ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଭାରତୀୟ ଓଡ଼ିଆ ବ୍ଲଗ୍। ସାଙ୍ଗମାନେ ଜୟ ଜଗନ୍ନାଥ। ଏବେ ହେଲାଣି 10ଟା, ସବୁ ରୋଷେଇ କାମ ସବୁ ସାରିଦେଲେଣି। ରୋଷେଇ ଖାଲି ଟିଫିନ୍ କରିଦେଲେଣି, ସୁଜି ଆଉ ତରକାରୀ। 10ଟା ଏବେ ହେଲା, ପୂଜା ହେଲେ ସରିଗଲାଣି, ଲୁଗାପଟା କାଚି ସାରିଲେଣି, ସବୁ କାମ ସରିଗଲାଣି। ଆଜି ଆଜି ଖାଲି ଏକା ଆହୁରି ଆସିବ ନାଇଁ, ଭାତ ଭାତ ହବ, ଚିକେନ ଚିକେନ, କାହିଁକିନା ପିଲାମାନଙ୍କ ତ ଛୁଟି ଅଛି ଏବେ, ରବିବାର ସବୁ ସଣ୍ଡେରେ ଏକା ଆସିବ ଆମିଷ। ପିଲାମାନେ ସକାଳ 8ଟା ବେଳକୁ ପଳାଉଛନ୍ତି, କେତେବେଳେ ଆସି କେତେବେଳେ, କାଲି ତ ସ୍କୁଲ ଯାଇନଥିଲା, ଗୋଡ଼ ଫୁଲି ଭାଇ ହେଇଯାଇଛି। ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ। ଏବେ ଆମ ମା ପୁଅ ବସିଛୁ, କୁନ୍ତୁ କୁନ୍ତୁ ହଉଛୁ ବସିକରି। ହଁ, ସ୍କୁଲ ପଳେଇଲେ ସେଇଠି କାହା ପାଖରେ କୁନ୍ତୁ ହଉଥିବ, ଘର ଭିତରେ ରହିଲେ ତ ବେଶୀ କୁନ୍ତୁ ହଉଥିବ, ନହେଲେ ମୋବାଇଲ ମୋବାଇଲ ଟା ଦେଖିକିରି ଏବେ ଦେଖୁଛି ତାରକ ମେହେତାଙ୍କ ଅଲଟା ଚଷମା। ଟିଭି ତ ବନ୍ଦ କରିଦେଇଛି ନା, ଟିଭି ଆଉ ଲାଗୁନି। ଆଜି ମନ୍ଦିରକୁ ଯିବି, ସେଥିପାଇଁ ଆମିଷ ତ ଖାଇବିନି, ତାଙ୍କେନେ ଖାଇ ଚିକେନ। ଏଇଟା ଆମର ଯାତ୍ରା ହେଲା ଭଳିଆ ହେଉଛି, ଜଗନ୍ନାଥ ମହାପ୍ରଭୁ ଏଠି ଅଛନ୍ତି ମାଉସୀ ମା ମନ୍ଦିରରେ। ଯେଉଁ ଆଗର ଭିଡ଼ିଓରେ ଦେଖେଇଥିଲି, ଯେଉଁ ଆମ ଝିଅର ବର୍ଷ ପୁରାଣୀ ଫଟୋ ଭିଡ଼ିଓରେ, ସେ ଭିଡ଼ିଓ ସେଇଠି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ଯାଇଥିଲୁ। ସେଠୁ ଆଗରେ ଏକା ମାଉସୀ ମା ମନ୍ଦିର। ଆଜି ଯିବୁ, ଆଜି ମନ୍ଦିରକୁ ଯିବୁ, ଆଙ୍କେ ଭାଇ ଭଉଣୀ ଯିବେନି, କାହିଁକିନା ଏତିକି ଏକ ଚାଲିବାକୁ ପଡ଼ୁଛି। ଗୋଡ କାଟୁଛି ପରା, ଆଜ୍ଞା ନା କିଛି କୁହନା। ସ୍କୁଲ ଗଲେ କାହା ପାଖରେ କୁହନ୍ତୁ କୁହନ୍ତୁ, ହଁ ସିଏ ତ ଗୁରୁଜନ ପାଠ ପଢୁଛି ଆଉ ମିଶି ଜାନ ନାଇଁ କିରେ, ଆଉ କ'ଣ କହ। ଏବେ ଆସିନି ଆମ ଭାଇଙ୍କର ଶାଳ, ତାଙ୍କର ଭୋଜି ହଉଛି ହେଲେ ଆସିନି, ହେଲେ ଆଉ ଯାଇପାରୁନାହାନ୍ତି, କାମ ତ ଲାଗିଲା। ଲେଖା ଗୁଆ ଗୁଆଟା ଦେଖା, ଗୁଆ ଦିଟା ଦେଲ ପିଲାମାନଙ୍କ
ପିଲା ନା ପରୀକ୍ଷା ଏବେ ଆଉ ନାହିଁ। ଆମେ ତିନି ଜଣ ତମକୁ କୁଆଡେ ଦିଅ ଜୋଇ ଆସିଲେ ଖାଲି ଜୋଇ ସେଥିରେ ଖାଲି ସତୀଟା ଆସ ବର୍ତ୍ତ ସବୁ ଏବେ ଆଜି ଏଇଟା ହଉଛି ଭାଇଙ୍କର ଶଳ ତାଙ୍କର ଭୋଜି ହଉଛି ଯେ ଆସିଛନ୍ତି ଗୁଆ ଦେବାକୁ ଭାଉଜ ବି ପାଉଛନ୍ତି କହୁଛୁ ଆଉ ଥରେ ଲମା ତ ଚାଲିଛି ଆଉ ଚିକେନ ଚିକେନ ଏଠି କଷା ହଉଛି ଏ ଚିକେନ ମସଲା କଷା ହଉଛି ଚିକେନ ମସଲା କଷା ହଉଛି ତେଲ ପକେଇଲି ଟିକେ କଲରା ସେମେଇ ଚେନି ପକେଇଲି ତେଜପତ୍ର ପକେଇଛି ତେଜପତ୍ର ପକେଇଛି ଅଦା ରସୁଣ ବଟା ପକେଇଛି ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଲୁଣ ପକେଇଛି ଚିକେନ ମସଲା ପକେଇ ହେଇଛି ଚିକେନ ମସଲା ନନଭେଜର ପେମେଣ୍ଟ ନନଭେଜ କରି ମସଲା ଏଇଟା ଚିକେନରେ ପକାଉଛି ଧନିଆ ଅଛି ଲବଙ୍ଗ ଅଳେଇଚ ଅଦା ମସଲାଟା ହେଇସାରିଲା ପରେ ପକେଇ ସେଠିକି ବନ୍ଦ କରେ ମସଲା ଏଟା କେଡ଼େ ସୁନ୍ଦର ହେଇଗଲାଣି ତେଲ ଉପରକୁ ଉଠିଗଲାଣି ଏ କଲର୍ ହେବ ନା ଝିଅକୁ ବହୁତ ପସନ୍ଦ ମସଲାଟା ହେଇଗଲାଣି ଏବେ ପକେଇବି ଟମାଟୋ ପିଆଜ ଗ୍ରାଇଣ୍ଡର କରି ରଖିଛି ଜୁସ୍ ଟିକେ ରହିଲେ ପିଲାମାନେ ଖାଇବେ ଭାତରେ ଗୋଳେଇକିରି ଧୋଇକିରି ଟିକେ ଦେଇଦେଲେ ପାଣି ଟିକେ
ଆସିଛି।